नमस्ते जी। जय जगन्नाथ जय जगन्नाथ। हेलो एवरीवन, वेलकम बैक टू आवर चैनल। आज हूँ रामनवमी, तो तापर भी आमर जाति घरे आज 53वां। आज जातिर आमर माने गोटे उत्सव होउची, प्रति 12 वर्ष थरे आम ग्राम रे पड़े। तो वीडियो टिके आपण माने शेष पर्यंत देखिबे, कारण एथेरे बहुत प्रकार आमर जो उत्सव सेठी होउची, आमर भोजी भात होउची, तापरे भाषण देबे, तापरे आउ बहुत किछि कार्यक्रम रहिची। तो वीडियो के शेष पर्यंत देखंतु आउ एन्जॉय करंतु। धन्यवाद, बहुत बहुत धन्यवाद। कुंडपर्णा ग्राम जी, बहुमान कुंडपर्णा ग्राम।
ସେମାନେ ମଧ୍ୟ ଆମ ସହିତ ଅଛନ୍ତି, ସହଯୋଗ ହାତ ବଢ଼ାଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ମାଳଦା ଗ୍ରାମରୁ ତୁମମାନେ ଆସିଛନ୍ତି, ଧନ୍ୟବାଦ। ସେମାନଙ୍କ ସହିତ ଆମ ସ୍କୁଲ ଆସି ଉପସ୍ଥିତ ହୋଇଛନ୍ତି। ଗୋବିନ୍ଦବାଡ଼ି ଗ୍ରାମରୁ ମଧ୍ୟ ଆମର ଆସିଛନ୍ତି, ବହୁ ସଂଖ୍ୟାରେ ଆସିଛନ୍ତି, ସେମାନେ ବି ଉଠୁ ଜଣାଇବେ, ଯାହା ଧନ୍ୟବାଦ। ଆଉ ଏଇମାନଙ୍କୁ ଆମର ସଭା ଅନୁଷ୍ଠିତ ହେଉଛି, ତା ସହିତ ପ୍ରାୟ ଆମର ଗ୍ରାମ ଶେଷ ହୋଇଛି। ଦେଖାଗଲା ଯେ ସାହି ପ୍ରସ୍ଥାନ ଭିତରେ କେବଳ ବାଲିଚନ୍ଦ୍ରପୁର ଆସିନାହାନ୍ତି, ମଧ୍ୟ କାଲି ସେମାନେ ଆସିପାରନ୍ତି, କିନ୍ତୁ ବହୁ ସଂଖ୍ୟାରେ ମଧ୍ୟ ଆସିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଏଇ ଗ୍ରାମ ଗ୍ରାମ ତରଫରୁ ଆମ ସଭା ତରଫରୁ ବହୁତ ବହୁତ ବଧେଇ ଜଣାଉଛି, ସାଧୁବାଦ ଜଣାଉଛି, ଏବଂ ତାଙ୍କର ସୁସ୍ଥ ନିରାମୟ ଜୀବନ ପ୍ରଭୁ ରାମଚନ୍ଦ୍ର ପାଖରେ ପ୍ରାର୍ଥନା କରି ମୋର ଏହି ପରିଚୟ। ଯାହା ହଉ, ଆମ ସହିତ ମାଆମାନେ ଅଛନ୍ତି ବହୁ ସଂଖ୍ୟାରେ, ଆମେ ବି ଚାହୁଁଥିଲୁ ସେ କଥା ଯେ ମାଆମାନେ ସେ ମିଶନ୍ତୁ, କାରଣ ଏ ମାଆମାନେ ହେଉଛନ୍ତି ଦେଶର ନିର୍ମାତା, ସେମାନେ ପିଲାମାନଙ୍କୁ ଠିକ୍ ବାଟରେ ନେବେ, ଯାହା ଏଇ ଜାତି ଚାହୁଁଛି, ଯାହା ଆମେ ଚାହୁଁଛୁ, ସମସ୍ତେ ଚାହୁଁଛୁ ଆମ ପିଲାଟି ଭଲ ମଣିଷରେ ହେଉ। ବାସ୍ତବ ଭାବରେ ସେମାନେ ଆସିଛନ୍ତି, ରାମଚନ୍ଦ୍ର ପାଖରେ ତାଙ୍କ ପ୍ରାର୍ଥନା କରିବି, ସେ ମାଆମାନେ ମଧ୍ୟ ସୁସ୍ଥ ସୁସ୍ଥ ରହନ୍ତୁ ଏବଂ ସୁଦୀର୍ଘ ଜୀବନ ଯାପନ କରନ୍ତୁ। ଶେଷରେ ମୋର ବକ୍ତବ୍ୟ ଆଉ କରୁଛି, ଧନ୍ୟବାଦ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ସୁଦୂରରୁ ଆସିଥିବା ଆମ ସମାଜର ମୁଖ୍ୟ ଅତିଥି ସହିତ ସମ୍ପାଦକ, ତେଣୁ ସମସ୍ତଙ୍କୁ ମୋର ହୃଦୟ ଭରା ନମସ୍କାର। ତେଣୁ ମୁଁ ବର୍ତ୍ତମାନ ସଭାର ପ୍ରାରମ୍ଭରେ ଯେତେ ଗୁଡ଼ିଏ ଆମର ସରିଯାଇଛି ଗାଁ ଗାଁ ବୁଲି ଆମ ଠାକୁରକୁଦ ଗ୍ରାମର ସମସ୍ତ କୀର୍ତ୍ତନ ମଣ୍ଡଳର ଭାଇମାନେ ଗାଁ ଗାଁ ବୁଲି ରାମଙ୍କ ଭଜନ ବୋଲି ବୋଲି ସେ ମଗର ପରିକ୍ରମା କରିବେ। ଦ୍ୱିତୀୟରେ ଆଜି ବହୁତ ଆନନ୍ଦର କଥା, ବହୁତ ଖୁସିର କଥା, ବହୁତ ଆନନ୍ଦର କଥା ଯେ କି ସେ କାକୁଳିତ ଗ୍ରାମରେ ନିଖିଳ ଉତ୍କଳ ଶାଖା ରଙ୍ଗାଣ ସମାଜ ଏହି କ୍ୟାମ୍ପସ ମଧ୍ୟରେ ଆଜି 4 ବର୍ଷ ଭିତରେ ମୋତେ ଅକ୍ଷୟ କୁମାର ସାହୁ ହାଟ ପାଇଲା ଅକ୍ଷୟ କୁମାର ସାହୁ ପ୍ରଦୀପ ସାହୁ ପାଠ ବହିଲା ମଦନଙ୍କର ବେହେରା ମଣିଜଙ୍ଗ ବିଷ୍ଣୁଚରଣ ବେହେରା ମସିହାରେ ବାଲିଚନ୍ଦ୍ରପୁର ବୈଠକରେ ମୁଁ ଦାୟିତ୍ୱ ନେଇଥିଲି। ଆପଣମାନେ ହିସାବ କରନ୍ତୁ କେତେ ବର୍ଷ ହେଲା, ମୋତେ ମତେ ଲାଗୁଛି 37 କି 37 ବର୍ଷ ହବ। ସମାଜ ଧର୍ମ ନୀତି ନିୟମ ଠାକୁର ରାମଚନ୍ଦ୍ର ଯିଏ ଅଛନ୍ତି, ସମାଜ ଧର୍ମ ନୀତି ନିୟମରୁ ଗୋଟେ ଇଞ୍ଚ ମୁଁ ବହିର୍ଭୂତ ହେଇନାହିଁ ମୋ ପର୍ସନାଲ ଲାଇଫରେ, ଏବଂ ପିଲାମାନଙ୍କୁ ମଧ୍ୟ ମୁଁ ସେଇ ଟାଇପ୍ର ବଢ଼ିଛି। ଆପଣ ଚାହିଁଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ବାବଦରେ ବେଶୀ କହିବି ନାହିଁ, କହିବେ କହିଲେ କି କଥା ଗୋଟେ କିଏ କହିବେ ଏତେ ଗପୁଛନ୍ତି। ତେଣୁ ନିବେଦନ କରିବି ପୁଣି ଥରେ ଆଗାମୀ କାଲି ଯେଉଁ ପୁନର୍ଗଠନ କରିବା, ମୁଁ ବି ଆପଣଙ୍କ ସହିତ ସାମିଲ ହେବି, ଭଲ କମିଟି ଗଠନ ହଉ ଏବଂ ଏ ସମାଜ ଦୀର୍ଘଜୀବୀ ହଉ, ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଏ ପିଲାମାନେ ଭଲ ମଣିଷ ହୁଅନ୍ତୁ, ପାଠ ତ ବହୁତ ଲୋକ ପଢ଼ିବେ, ଚାକିରି ତ ବହୁତ ଲୋକ କରିବେ, ଭଲ ମଣିଷ ହୁଅନ୍ତୁ ଏବଂ ସେ ଜାତିର ଏ ସମାଜର ସଂସ୍କୃତି ପରମ୍ପରା ଯାହା ଅଛି
ताकु पालन करंतु एति कहिकि मु मोर वक्तव्य रखुछि सूरत मंडल टाइटल होची जुगे जुगे जगन्नाथ जुगे जुगे जगन्नाथ जय जगन्नाथ। सभा मुखिया मैंने जो निर्वाचन कहते अति सुंदर कथा आम टे बस उपलब्धि करू कि जेहेतु प्रत्यावर्तन करार अच्छे छाड़ी तेनाली अनुरोध करी तेरे से ही कथा को आधार कर गोटे पद कह आपण मैने पाने आज ठीक शिखतु जेमती आमर ये जाजपुर जोन रभा की ये पवित्र रामनवमी तिथि करमें परम शास्त्र को जमी पढ़ा ये जातिर कथा को मन रखी यही रामनवमी दिन में समस्ते गोटे परताल दे ये मीटिंग की सबुदिन उज्जीवित करवा ये लक्ष्य रखा। जय जगन्नाथ जय श्री रामचंद्र कही मोर वक्तव्य रखुची जय जगन्नाथ जय जगन्नाथ। युव सुलभर ठाणी युव सुलभर गुण बयस अशी किंतु जीवास शक्ति हूँ अंतर प्रभु जगन्नाथ ताकते हट भाई रखते से आम पाखे आहचतु परवर्ती आम जा आम ओडिशा कार्यकारी कमिटी महासंघर जी कोषाध्यक्ष श्रीजुक्त श्रीनिवास प्रसन्न चित्त प्रसन्न बाबू आम अनुरोध कर आपण को आपण दुईपद वक्तव्य रखे श्रीजुक्त प्रसन्न निखिल उत्कल शाकाहारी रंगणी समाज जाजपुर जोन आज सभा सभापति संपादक तथा अन्य कर्मकर्ता जाजपुर जोन रु आई भाई संगे संगे अन्य जोन रु आसी कर्मकर्ता वृद आम सेंट्रल जोन रु आसी वर्किंग प्रेसिडेंट जनरल सेक्रेटरी समस्त मोर प्रणाम आपण मैंने स्टार्ट आरंभ करी मीटिंग आज गोटे पवित्र दिन श्री रामनवमी सुजोग सुल्तान तथा जातिर गर्व गौरव ए जातिर परंपरा नीति आदर्श अनुप्राणित हो उत्तर दायित्व सारी प्रेरणार उत्स दीर्घ वर्ष धरी निजर बहुमूल्य समय दे वार्षिक अधिवेशन योगदान कर जाति को देखते नूतन दिग्दर्शन केते जे रंगीन भवन बसा मिशा श्रावण को संगे खेली आज भी सारी आमपाई आह से जाति तार परम्पर निर्मल चंद्र दास को सम्मानित करेंगे राज्य संपादक चिंत हरिहर साहू महोदय परे श्रीजुक्त रामचंद्र नायक ताकु संबोधित करेंगे पूर्वतन सभापति श्रीजुक्त जलधर साहू महोदय धन्यवाद।